ମୁ ଏକ୍ସଟ୍ରା କ୍ଲାସ୍ କରିକି ତୋ ମାଆଠୁ ତୁଇ ହେଇଗଲୁ, ତୁ କ'ଣ ଏକ୍ସଟ୍ରା କ୍ଲାସ୍ କରି ଯାଉ, ମୋ ଘରକୁ ନାତି ଆଣିବୁ? ପ୍ରେଜେଣ୍ଟ ମ୍ୟାମ୍ କହିବାର ଥିଲା, ମୁଁ ପ୍ରେଗନେଣ୍ଟ ମ୍ୟାମ୍ କହିଦେଲି। ଏତେ ସ୍ତ୍ରୀକି ଭଲ ପାଅ? ଶାଶୁ ଆସିକିରି କହୁ, ଜଇଁ ପୁଅ ବଡ଼ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ, ମାନେ ଶାଢ଼ୀ ଉପରେ ଟିକେ ଲୋଭ ଅଛି। ହ୍ୟାଲୋ, ହାଏ, ନମସ୍କାର, ସତ୍ ଶ୍ରୀ ଅକାଳ, ଆଦାବ। ମୁଁ ଆପଣମାନଙ୍କ ଅତିପ୍ରିୟ ସେହି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ୱେଲକମ୍ କରୁଛି ରିଲ୍ସ ମାନେ ଆଉ ଗୋଟେ ଫ୍ରେସ୍ ଦମଦାର ଧମାକାଦାର ବିନ୍ଦାସ ଏପିସୋଡ଼କୁ। ଆଜି ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଧମାକାଦାର ବିନ୍ଦାସ ରିଲର୍ସ ଦୁଇ ଜଣ। ତ ଚାଲନ୍ତୁ ଡେରି ନ କରି ୱେଲକମ୍ କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥି। ସେ ହେଉଛନ୍ତି ସିପୁନ ବାରିକ। ସିପୁନ ବାରିକ କେଉଁଠି ଘର? ତାଲଚେର ଡଙ୍ଗରା। ତାଲଚେର ଡଙ୍ଗରା, ଆଜ୍ଞା। ହେରା ତାଲଚେର କି? ହେରା ହେରା, ମୁଁ ବି ଜାଣିଛି ଯେ ଆମ ଭାଷାଟା ଭାରି ବଢ଼ିଆ। ହଁ, ଭାରି ମିଠା। ଆମର ପୂର୍ଣ୍ଣ ଭାଇ, ମୁଁ ଆପଣଙ୍କୁ ପ୍ରଥମେ ଟିକେ କହିବା ପାଇଁ ଚାହିଁବି କି ମୋ ଦେଖୁଥିବା ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେଉଁ ମୋତେ ଡାକିଛନ୍ତି, ଆପଣଙ୍କୁ ମୋର ଭାରି ସ୍ନେହ। ଭଲ ଲାଗୁଛି ତ? ଆଜ୍ଞା ଆଜ୍ଞା, ଆଉ ଟିକେ ପରେ ଭଲ ଲାଗିବନି ଯେ କାହିଁକ, ଆଉ ଟିକେ ପରେ ଯେତେବେଳେ ରୋଷ୍ଟ ହବ ତମ ଭିଡ଼ିଓ ଦେଖିଲା ପରେ, ଆଜ୍ଞା, ଟିକେ ଛୁଞ୍ଚି ମାଇଲା ଭଳିଆ ଲାଗିବ। ହଉ, ଚଳିବ ତ? ଆଜ୍ଞା। ଆଉ ତାହେଲେ ବିନ୍ଦାସ ଯିବା ଆଉ। ସିପୁନ କ'ଣ କର ତମେ? ଜବ୍ କରେ। ଆଚ୍ଛା, ତା ସହିତ ଭିଡ଼ିଓ କରେ। ଜବ୍ କରିବା ସହିତ ବି ଭିଡ଼ିଓ? ବାକି ଟିକେ କଷ୍ଟ ପଡ଼େ ଆଉ। ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଉଥିବ? ଟିକେ ନୁହଁ, ବହୁତ ଏପଟ ସେପଟ। ବହୁତ ଏଇ ଯେଉଁ ଭିଡ଼ିଓ ସବୁ କର, କେତେବେଳେ କେମିତି ସମୟ ବାହାର କରି କର? ଫାଷ୍ଟ କଥା ହେଲା କି ଆମେ ଧର ଯେଉଁ ଆଜି ଭିଡ଼ିଓ ବନେଇଲୁ, ଆମେ ଯେହେତୁ ସର୍ଟ ଭିଡ଼ିଓ ବେଶୀ କଣ୍ଟେଣ୍ଟ ମୁଁ ସର୍ଟରେ ମାନେ ଦିଏ, ତେଣୁକରି ଆଜି 10 ଖଣ୍ଡ ବନେଇଦେଲୁ, ତାପରେ ଆଉ ନାହିଁ, ତାପରେ ପୁଣି 10 ବାଦ। ଆଚ୍ଛା, ସେ 10 ଭିଡ଼ିଓ 10 ଅଲରେଡ଼ି 10 କଣ୍ଟିନ୍ୟୁ କଲା, ତା ଭିତରେ ପୁଣି ଲଙ୍ଗ ଭିଡ଼ିଓ ପାଇଁ ମୁଣ୍ଡ ମାଇଣ୍ଡ ଭିତରେ ସେଟ୍ଅପ୍ ଚାଲିବ। ଆଚ୍ଛା ଆଜ୍ଞା, ମାନେ ଏପଟେ ସର୍ଟ ଭିଡ଼ିଓ ବି ଦେଖିବାକୁ ପଡ଼ୁଛି, ସେପଟେ ଲଙ୍ଗ ଭିଡ଼ିଓ ବି ଦେଖିବାକୁ ପଡ଼ୁଛି, ଜବ୍କୁ ଦେଖିବାକୁ ପଡ଼ୁଛି। ରିଲ୍ସରେ ମାନେ କରିକି ଯେତେବେଳେ ପକେଇଲେ ଇନଷ୍ଟାଗ୍ରାମରେ, ହେଲା କେଉଁ ଭିଡ଼ିଓଟା ଫାଷ୍ଟ ଭିଉ ଯାଇଥିଲା ଭଲ, ହେଲା ଲୋକଙ୍କ ପାଖରେ ପହଞ୍ଚିଥିଲା, ଭାଇରାଲ୍ ହେଇଥିଲା? ପ୍ରଥମ ଭିଡ଼ିଓ ମୋର ଗୋଟେ ଥିଲା କି ମାନେ ମୁଁ ବସିଛି ବାପ କ୍ୟାରେକ୍ଟରରେ ବସିଛି, ସେପଟେ ପୁଅ ମୋ ପୁଅ ଯାଉଛି, ମୁଁ ତାକୁ କହୁଛି ୟାର କୁଆଡ଼େ ଯାଉଛି, ସେ କହୁଛି ନା ବାପା ମୁଁ କଲେଜ ଯାଉଛି, ନା ଆଜି ରବିବାର କି କଲେଜ ଯାଉଛି, ନା ବାପା ଟିକେ ଏକ୍ସଟ୍ରା କ୍ଲାସ୍ ଅଛି। ମୁଁ ତାକୁ କହୁଛି କି ଆଉ ହରି, ମୁଁ ଏକ୍ସଟ୍ରା କ୍ଲାସ୍ କରିକି ତୋ ମାଆଠୁ ତୁଇ ହେଇଗଲୁ, ତୁ କ'ଣ ଏକ୍ସଟ୍ରା କ୍ଲାସ୍ କରି ଯାଉଛୁ, ମୋ ଘରକୁ ନାତି ଆଣିବୁ? ମୁଁ ଘୋଡ଼ା ହେବି ସେ ମତେ ଅଜା ଚାଲେ ଚାଲେ ଏଇ ଟାଇପ୍ର, ସେଇଟାକୁ ଫାଷ୍ଟ ନ୍ୟୁଜ୍ରେ ସେଇଟା ଚାଲିଥିଲା। ସିପୁ, ଏଇସବୁ ରିଲ୍ସ କରିବା ଭିତରେ କ'ଣ କ'ଣ ସବୁ ଫାଇଦା ହେଇଛି, କ'ଣ କ'ଣ ସବୁ ଲାଭ ଉଠେଇଛ? ଲାଭ ଏଇଆ କି ଯେ ବହୁତ ଲୋକଙ୍କର ଭଲ ପାଇବା, ଯେଉଁଠି ଗଲେ 10 ଲୋକ ସବୁବେଳେ ପଛକୁ ଆସିବେ, ଭାରି ଭାଇ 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 କହିକି ସେଲ୍ଫି ଉଠେଇବା, ଇଏ ସିଏ ଭାରି ଇଣ୍ଟରେଷ୍ଟିଂ ଲାଗେ ଆଉ ମଜା ବି ଲାଗେ। ଆଚ୍ଛା, କିନ୍ତୁ ଏଇ ଲାଇନ୍ରେ ବି ରହିଲେ ଆମମାନଙ୍କୁ ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ, କି ଯେମିତିକି ନିଜ ସ୍ୱାଧୀନରେ କିଛି କରିପାରିବନି, ଯେହେତୁ ଆମେ ପବ୍ଲିକ୍ ଫିଗର୍ ହୋଇଗଲେଣି, ତ ନିଜ ସ୍ୱାଧୀନରେ କିଛି ନାହିଁ, ସବୁବେଳେ ଆଗ ପବ୍ଲିକ୍କୁ ଦେଖିକି ତାପରେ ଆମେ କରିବୁ, ସାମ୍ନାବାଲା କ'ଣ ଚାହୁଁଛି ଆମଠୁ, ତାପରେ ଆମେ ଯାଇକି ସେଇ ଡିସିସନ୍ଟା ନେଉକି ସେଇଟା ଠିକ୍ ହେବ ଭୁଲ୍ ହେବ। ସିପୁ, ତମେ ତ ଭଲ ଭଲ ଭିଡ଼ିଓ କରୁଛ, ଆମେ ଅଲରେଡ଼ି ପ୍ରୋଫାଇଲ୍ ଦେଖୁଛୁ, କିନ୍ତୁ ତମର କିଛି ଭିଡ଼ିଓ ଆମେ ସିଲେକ୍ଟ କରି ରଖିଛୁ, ମାନେ ରିଲ୍ସ କିଛି ସିଲେକ୍ଟ କରି ରଖିଛୁ, ଦେଖିବା ତମେ କେମିତି କ'ଣ ରିଲ୍ସ କରୁଛ। ହଁ, ତା ପୂର୍ବରୁ କହିଲି ଯେଉଁଠି କିଛି ଟିକେ ଭୁଲ ଥିବ ତାହେଲେ ମୁଁ ଟିକେ କେଞ୍ଚ ମାରିବି, ଚଳିବ, କାହିଁକିନା କେଞ୍ଚ ମାରିବା ପାଇଁ ସ୍ୱତନ୍ତ୍ର ଏଠି ବସି, ହେଲା, ଯିବା ଗୋଟେ ରିଲ୍ସ ଦେଖିବା ତମର। ସମସ୍ତଙ୍କୁ ନମସ୍କାର, ଆଉ ବହୁତ କମ୍ ଦିନ ଭିତରେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ କି ଏଇ ଭିଡ଼ିଓଟାକୁ ଆମ ଘରେ ପହଞ୍ଚାଇ ଦିଅନ୍ତୁ, ମୋ ବାପା ମାଆଙ୍କ ପାଖରେ, ବାପା ମା ଝିଅ ଟିକେ ଦେଖୁନ ବାହାଘର ହବା, ଆମ ନବୁ ଝୁନି ଆଉ। ଏଇଟା ଗୋଟେ ଛୋଟିଆ କଥାଟା କହିବି, ମାଇଣ୍ଡ କରିବନି, ଯେତେବେଳେ ଓନ୍ ଭଏସ୍ କ୍ରିଏଟର ମାନେ, ମାନେ ଯେଉଁମାନେ ଓନ୍ ଭଏସ୍ରେ କଣ୍ଟେଣ୍ଟ ଯେଉଁ କରି ଭିଡ଼ିଓ କରୁଛନ୍ତି, ସେମାନେ କ'ଣ ହୁଏ କିଛିଟା ଜିନିଷକୁ ତର୍ଜମା କରି, ମାନେ ସମାଜର ବାତାବରଣକୁ ଦେଖି ବା ସେ ମାହୋଲକୁ ଦେଖି ଭିଡ଼ିଓ କରିଥାନ୍ତି, ଆମ୍ ଆଇ ରାଇଟ୍? ରାଇଟ୍, ଠିକ୍। ତ ଏଇ ଯେଉଁ ରିଲ୍ସ ତମେ କରିଛ, ଆଜ୍ଞା, ଯେ ଆପଣମାନେ ବହୁତ ସାରା ଯେଉଁ ଅଡିଏନ୍ସକୁ ଯେଉଁ କହୁଛ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଟିକେ ସାହାଯ୍ୟ କରନ୍ତୁ, ଏଇ ଭିଡ଼ିଓଟା ମୋ ଘରେ ପହଞ୍ଚନ୍ତୁ, କାହିଁକି ତମ ଭିଡ଼ିଓଟା ତମେ ଯେତେବେଳେ ତମ ଘର ଲୋକଙ୍କୁ ଦେଖେଇପାରୁନ? ନାଇଁ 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 ନାଇଁ, ଘର ଲୋକ ଦେଖେଇବା ଆଉ ଘର ଲୋକଙ୍କୁ ଜଣାଇବା ଭିତରେ ଏଥିପାଇଁ ଆମେ ତ ଆଉ ଡାଇରେକ୍ଟ ଘରେ କହିପାରିବାନି ନା, ଘର ଲୋକ ଦେଖାନ୍ତୁ, ତ ଆପଣ ଯେଉଁ ଭିଡ଼ିଓଟା ପଠେଇଲେ ସେ ଜାଣିବେ, ତାପରେ ବୟସ ହେଲାଣି, ବାହାଘର ପାଇଁ ମନ ଟିକେ ଉଚ୍ଛନ ହେଲାଣି, ସେଇଟା ବାପା ମା ଜାଣିବା ଦରକାର। ଆଚ୍ଛା, ତେଣୁକରି ମୁଁ ତ ନିଜେ କହିପାରିଲିନି, ମୁଁ ଗୋଟେ ଜଣ ଯେମିତିକି ଆପଣଙ୍କର ମୁଁ ସହାୟତା ନେବି ଆଉ, ମୁଁ ନାଇଁ ଟିକେ ବାପାକୁ କହିଦେଉନ, ଆଉ ବୟସ ହେଲାଣି, ବୟସ ଗଢ଼ିଗଲାଣି, ବାହାଘର ଟିକେ କର। ଆଚ୍ଛା, ଏଇ ଯେଉଁ ରିଲ୍ସଟା କରାହେଇଛି, ଏଇଟା ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି? ନାଇଁ ନାଇଁ, ଏଇ ରିଲ୍ସଟାର ଯୁବପିଢ଼ିଙ୍କ ପ୍ରତି କିଛି ବାର୍ତ୍ତା ନଥାଇପାରେ, କିନ୍ତୁ ସବୁଦିନ ଆମର ଆଉ ଗୋଟେ କଥା ଜାଣିଛୁ, ଯେଉଁ ଯେତେବେଳେ କୌଣସି କଣ୍ଟେଣ୍ଟ କ୍ରିଏଟର ଗୋଟେ ଭିଡ଼ିଓ କରନ୍ତି ବା ରିଲ୍ସ କରନ୍ତି, ସେଥିରେ ଯେଉଁ ଯେଉଁମାନେ ଦେଖନ୍ତି ସେଇଥିରୁ କିଛି ଲୋକ ଇନ୍ସପାୟାର ବି ହୁଅନ୍ତି, ଜାଣିଛନ୍ତି, ତ
ତାମାନେ ଆମେ ଯେତେବେଳେ ଓନ୍ ଭଏସ୍ରେ ଭିଡ଼ିଓ କରୁଛେ ମାନେ ତାକୁ କିଛି ସୋସିଆଲ୍ ମେସେଜ୍ ଦେବା ଦରକାର। ତାମାନେ ତୁମେ ଏହା ସୋସିଆଲ୍ ମେସେଜ୍ ଦେଲ ଯେ ଘରେ ଯେତିକି ଯୁବପିଢ଼ି ଅଛନ୍ତି ଯେଉଁମାନେ ବାହା ହେଇପାରନ୍ତି ଘରେ କହିପାରୁନାହାନ୍ତି ସାଙ୍ଗସାଥି କହି ଘରେ କୁହେ। ଆରେ ନାଇଁ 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 ସେମିତି ନୁହଁ। ଆମେ ମାସ ଯାକ ରିଲ୍ସ ଛାଡ଼ୁଛୁ ତ ସବୁ ରିଲ୍ସରେ ଯଦି ଆମେ ଧରାଯାଉ 15 ସୋସିଆଲ୍ ମେସେଜ୍ ଦେଲୁ ଆଉ 15-20 ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ସେଇ ଆଡ଼ଜଷ୍ଟ ଭିତରେ ଆପଣ ରିଲ୍ସ ଟିକେ ବାଛି ଆଣିକି ଦେଖେଇଦେଲେ ଆଉ ସୋସିଆଲ୍ ମେସେଜ୍ ଯେଉଁଠି ଅଛି ସେଇଟା ଦେଖେଇଲେ ଠିକ ବଢ଼ିଆ ବହୁତ ବଢ଼ିଆ ଯିବା ଆଉ ଗୋଟେ ରିଲ୍ସ ଦେଖିବା। ଓହୋ ସେ କହୁଛି ମୁଁ ମୋ ସ୍ତ୍ରୀ କି ବେଶୀ ଭଲ ପାଉଛି, ସେ କହୁଛି ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଆରେ ତୁମେ କଣ ଅଟେ ଭଲ ପାଉଛ? ଆରେ ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଯଦି ଭଲ ପାଇବାର ଅଛି ନିଜ ସ୍ତ୍ରୀ କି ଏତେ ଭଲ ପାଅ, ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଶାଶୁ ମା ଆସିକି ନିଜେ କହିବେ ଜୟ ପୁଅ ବଡ ଝିଅ ଟିକି ତ ନେଲ, ସାନ ଝିଅ ଟିକି ବି ନିଅ, ତାହେଲେ ସିନା ଜାଣିବ ତମ ପ୍ରେମରେ ପାୱାର ଅଛି। ଏ ମେସେଜଟା କଣ ମତରେ ବୁଝ ନାଇ ଫାଷ୍ଟ କହିବି ତମେ କଣ ବାଛି ବାଛି ରଖିଥିଲ ମତେ ଆସିଲେ ଏଠି ପେଞ୍ଚ ମାରିବ। ନାଇଁ ନାଇଁ ଏଇ ମେସେଜଟା ଏଇଟା ଗୋଟେ ଭଲ, ମୁଁ ଗୋଟେ ଭଲ ଜିନିଷଟେ କହିଛି। ଆଜିକା ଡେଟ୍ରେ ସେ କଣ ହଉଛି ସ୍ୱାମୀ ସ୍ତ୍ରୀ କେହି ପଢୁନାହାନ୍ତି, ହେଲେ ମୁଁ ସେଥିପାଇଁ ମେସେଜ ଦେଇଛି କି ତମେ ପ୍ରେମ କଣଟେ ଦେଖଉଛ, ଏତେ ସ୍ତ୍ରୀ କି ଭଲ ପାଅ, ଶାଶୁ ଆସିକିରି କହୁ ଯାଇ ପୁଅ ବଡ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ, ମାନେ ଶାଳୀ ଉପରେ ଟିକେ ଲୋଭ ଅଛି। ନାଇଁ ନାଇଁ ଶାଳୀ ଉପରେ ଲୋଭ ନାହିଁ, ମାନେ ଶାଶୁ କହିବା ଦରକାର। ଶାଶୁ ଯଦି କହିବେ ସାନ ଝିଅଟାକୁ ବି ନିଅ, ତାମାନେ ତମେ ଜାଣିବ ତାଙ୍କ ବଡ ଝିଅକୁ ତମେ ଖୁସିରେ ରଖିଛ, ସେ ହାପି ଅଛି। ଏଇଟା କଣ ସମ୍ଭବ? ସମ୍ଭବ ନୁହଁ। କୋଉ ଶାଶୁ ଆଜି କୋଉ ଜୁଆଇ ଜୁଆଇ ଯେତେ ଭଲ ହେଇଥାଉ ନା କାହିଁକି, କେବେ ଆଜି କୋଉ ଶାଶୁ କହିଲେନି ଯେ ପୁଅ ମୋ ସାନ ଝିଅଟା ବି ନେଇଯାଅ? ଓହୋ କହିଦେଲା ଆଉ କଣ, କଥା ସରିଯାଉଛି ନା ମଥା ନଇଯାଉଛି, ଏଇ କଥାକୁ ନା ପାଲିଦେଲି କଲିକତା କଥା। ମୁଁ କହିଛି ସେ ପୂର୍ବରୁ ଯେ କଥାର ଗୋଟେ ଅର୍ଥ ଥିବା ଦରକାର ନିହାତି ଭାବରେ, ନିହାତି ଅର୍ଥଟା ଯେତେବେଳେ ଅନର୍ଥ ହେଇଯାଏ ଦୁର୍ଘଟଣା ଘଟିଯାଏ। ମୁଁ ଯଦି ଜାଣିଥାନ୍ତି ପୂର୍ଣ୍ଣ ଭାଇ ଖାଲି ଏଇଗୁଡ଼ା ବାଛି ବାଛି ରଖିଛନ୍ତି ଯେଉଁଦିନ ମୋ ମାନେ ମୋ ଉପରକୁ ସବୁ କମେଣ୍ଟ ଆସିବ ତ ମୁଁ ଆଗୁଆ ସେ ରିଲ୍ସ ଚେଞ୍ଜ କରିଦେବି। ମୁଁ ପୂର୍ବରୁ କହିଛି ଯେ ସିପୁ ଆଉ ଟିକେ ପରେ ଏମିତି କେଞ୍ଚ ମାରିବି ସେ ଟିକେ ବିନ୍ଧିବ, ବିନ୍ଧୁନି ଇଏ ପୁରା ଛେଲି ହେଇଛନ୍ତି। ହଉ ଯିବା ଆଉ ଗୋଟେ ଡ୍ରେସ୍ ଦେଖିବା। ଗୋଟେ କଥା କହିବି, ଆଉ ତମ ଘରେ କଣ ଏତେ ଜରୁରୀ ପଡୁଛି ସପ୍ତାହକୁ 2-4 କଥା ଆମେ କହୁଛ? ବୁଝିପାରିବିନି କଣ, ମୁଁ ପୁରା ଠିକ ଜାଣିଛି ମୁଁ ବି ଦେଖିଛି ମାନେ ଗାଁ ଗହଳିରେ ଏବେ ବି ମାନେ ଗୋଟେ କନ୍ଥା ସିଲେଇ ବାଲା ଆସେ, ମାନେ ଘରୁ ଘରୁ ସେ ସବୁ କନ୍ଥା ନେଇକି ଯାଏ ପୁଣି ସିଲେଇ କରି ଆଣିକି ଦିଏ। ଏ ଯୋଉ କନ୍ଥା ସିଲେଇ ତମେ ଅଣ୍ଡାରେ ଗୋଟେ ଛତାଟେ ମାରିଛ, ଗୋଟେ ସପଟେ ହାତରେ ଧରିଛ, କନ୍ଥା ବାଲା ଏତେ ଯାତ୍ରା କରେନି, ସେଇଟା ସାଇକେଲ ତାର ଦୁଇପଟେ ଦୁଇଟା ସାଇକେଲ ବୁଜୁଳା ଥିବ, ପଛପଟେ ଗୋଟେ ବଡ ବୁଜୁଳା ଥିବ, କନ୍ଥା ସିଧା ନେଇଗଲା। ଇଏ ଯୋଉ କହିଲା ସାଆନ୍ତେ ଆଉ ମୂର୍ତ୍ତି ଦେଇଛନ୍ତି, ସପଟା ଦେଲେ କଣ ସପରେ କଣ ଯଦି ଜଣେ ମୂର୍ତ୍ତି ଦିଏ କଣ? ସେଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ, ମୁଁ ଦେଖିବା ପାଇଁ ଚାହୁଁଥିଲି କି କନ୍ଥାଠୁ ସପଟା ବେଟର, ଏଥିପାଇଁ କି କନ୍ଥାଟା 1000 ଥର ଆମେ କେତେ ମାନେ ମୁତି ଦେଲା ସେଟାକୁ ଶୁଖା ସଫା କର, ଟାଇମ୍ ଲାଗିବ ଯେତେ ସପଟା। କିନ୍ତୁ ମୁଁ ଲାଷ୍ଟରେ କହିଛି ସେ ଭିଡ଼ିଓରେ ପାଣି ଲାଗିବନି, ପାଣି ଛାଡ଼ିଯିବ, ସପଟା ହେଉଛି ତମେ ପକେଇଦିଅ ସେ ମୁତି ଦିଅନ୍ତୁ ପାଣି ଛାଡ଼ିଯିବ, ସେଟା ଆମେ ଛୁଆଙ୍କ ୱେୟାର୍ ବି କହିପାରିବା। କିନ୍ତୁ ଯେହେତୁ ଆମେ କମେଡ଼ି ଉପରେ ନେଲେ ସେଟା ଟିକେ ମାନେ ଯିଏ କନ୍ଥା କିଣୁଛନ୍ତି ତାଙ୍କ ହଜବ୍ୟାଣ୍ଡଙ୍କ ଉପରକୁ କଥାଟା ନେଇଗଲେ, ତେଣୁକରି ସେଟା ଆଉ ଟିକେ କମେଡ଼ି ଲାଗିବ, ସେଥିପାଇଁ କମେଡ଼ି ଦିଆଯିବ। ତମେ ସେଠି କ୍ଲିୟର ମେନ୍ସନ୍ କରିଛ ସାଆନ୍ତେ ଆଉ ମୁତି ଦେଇଛନ୍ତି, ହଁ ସେଇଟା ମୁଁ କହୁଛି, ହେଲେ କି ସେଟା ଛୁଆ ଛୁଆଙ୍କ ଉପରେ କହିବା କଥା, କିନ୍ତୁ ମୁଁ ସାଆନ୍ତେଙ୍କ ଉପରେ ଏଥିପାଇଁ କହିଲି କି ଏଟା ଟିକେ ଆଉ ଟିକେ କମେଡ଼ି ଲାଗିବ। ତାମାନେ ତମେ ଏହା ମେସେଜ୍ ଦେଲ ଯେ ଯଦି ଘରେ ସାଆନ୍ତେ କିଏ ବଡ଼ ଲୋକ ମୁତି ଦେଉଛି, ବଡ଼ ଲୋକ ତାହେଲେ କନ୍ଥା ଉପରେ ସପ ପକେଇ ଦିଅ, ହଁ କନ୍ଥା ଉପରେ ସପ ପକେଇ ଦିଅ, ଯଦି ପାରୁଛନ୍ତି ଟଙ୍କା କିଆ ପଲିଥିନ ଦି ଭାଗିଆ ଚିରିକିରି ପାଖରୁ ବାଡ଼େଇବେ ପାଣି ଯେମିତି କୁଆଡ଼େ ନଯାଉ ନଯାଉ ଯାଉ। ବହୁତ ବଢ଼ିଆ ଭଲ ଭଲ ରିଲ୍ସ କରୁଛ ଦେଖିବା ପାଇଁ ଭଲ ଲାଗୁଛି, ଖାସ କରିକି ତମେ ସେ ଯେଉଁ ଓନ୍ ଲାଙ୍ଗୁଏଜ୍ରେ କରୁଛ ଯେଉଁଟାକି ଅନୁଗୁଲ କଲଚର ଲାଙ୍ଗୁଏଜ୍, ମୋତେ ବେସିକାଲି ବହୁତ ଭଲ ଲାଗେ ସେ ଲାଙ୍ଗୁଏଜ୍ଟା, ସେଇଥିପାଇଁ ଆକ୍ଚୁଆଲି ତମେ ଲୋକଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନାଇଁ ଟିକେ କହିବି କି ଯଦି ବି ଆଜି ଆମେ ଏଇ ଜାଗାରେ ଅଛୁ କିମ୍ବା ଆପଣଙ୍କ ସାଙ୍ଗରେ ମୁଁ ବସିକି କଥା ହେଉଛି, ଆମ ଭାଷା ପାଇଁ ଆମ ମାନେ ଭାଷାର ଗୋଟେ ଏମିତି ମିଠା ଅଛି, ମିଠା ଅଛି, ସମସ୍ତେ ସମସ୍ତେ ଆମ ଆଡ଼େ ଘିଚି ହେବେ, ଆମ ହେରାକିରା ସବୁବେଳେ କରୁଛ ହେରାକିରା ଯୋଉ ଆମର ଭାରି ବଢିଆ ବଢିଆ। ମୁଁ ବି ଜାଣିଛି ଅନୁଗୁଳ କଲଚର ଭାଷାଟା ପୁରା ଜାଣିଛି, ତ ମୋତେ ପର୍ସନାଲି ମୋତେ ଭଲ ଲାଗେ ଭାଷାଟା। ହେରା ହେରା ମୁଇଁ ତ କହିଥିଲି ତୁ ଯିବୁନି କି, ହେରା ଯିବୁ ଜାଣ ନାଇଁ ହେରା ତୁ ମାନେ ଯେମିତି କୁହନ୍ତି ମୋତେ ଭଲ ଲାଗେ। ଯାଉ ସିପୁ ବହୁତ ଭଲ ଭଲ ରିଲ୍ସ କରୁଛ, ବର୍ତ୍ତମାନ ଆମେ ଆଗକୁ ଆହୁରି କଥା ହେବା। ଆଜ୍ଞା ଲୋକେଶ ସେଟ କେଉଁଠି ଘର? ଘର ସମ୍ବଲପୁର। ସମ୍ବଲପୁର ସମ୍ବଲ ଦେବା
ତାହେଲେ ଆଜି ବହୁତ ମଜା ଆସିବ ଏ ଏପିସୋଡ଼ରେ କାହିଁକିନା ଏ ସମ୍ବଲପୁରୀ ଲାଙ୍ଗୁଏଜ୍ରେ କଥା ହେବା ମୋତେ ଟିକେ ଏ ବୁଆ ମୋତେ ଭଲ ଲାଗ୍ସି ଯେ ତୁମ ଲାଙ୍ଗୁଏଜ୍ ବେଲେ ବେଲେ କେନ୍ତା କାଣା କରିକିନା କହିଦେଉଛେ ପୁରା ନି ଜାନେ ଲେକିନ୍ ଜାଣିଛେ ଟିକେ ଟିକେ ବୁଝିଲେ କେଁ ଯେନ୍ ଯାହା ମିଷ୍ଟେକ୍ ମୁଁ ଶିଖେଇଦେବି ଶିଖେଇଦେବି ପଇସା ଖାଲି ଟିକେ ନେସି ଆର କାଣା ଦରକାର ଯେ କୁହ ତ ହେତିକି ହେଲେ ତ ଚଲ ବାବୁ ମୁଁ ଚଲେଇଦେବି ଯେ ଚିନ୍ତା ନାଇଁ କର ଚଲ ଠିକ୍ ଯେ କାଁ କରୁଛ ଫିଲହାଲ ଯେନ୍ ଷ୍ଟଡି ଚାଲିଛେ କାଣା ଷ୍ଟଡି ଚାଲିଛେ ବିଟେକ୍ ବିଟେକ୍ କରୁଛ ତାର ସାଙ୍ଗେ ରିଲ୍ସ ବି ହଉଛେ ତାର ସାଙ୍ଗେ ରିଲ୍ସ ବି ହଉଛେ ପଢ଼ାଟା ଜରୁରୀ ଆଏ ରିଲ୍ସଟା ଜରୁରୀ କେନ୍ଟା ଜରୁରୀ ଦୁଇଟା ଜରୁରୀ ଦୁଇଟା ଜରୁରୀ ମାନେ ଜମାନା ଚେଞ୍ଜ ହେଇଗଲା ଆଗରୁ କାହାକୁ ଗୋଟେ ପଚାରିବ ବୋଲେ ସେ କାହା କହୁଛି ନାଇଁ ମୋର ପାଠ ପଢ଼ାଟା ଜରୁରୀ ହେ ଆର ଏବେ କାହାକୁ ପଚାରିବ ବୋଲେ ସେ କହୁଛି ନାଇଁ ୟାର ମୋ ପାଠ ପଢ଼ା ସାଙ୍ଗେ ଏଇଟା ବି ଜରୁରୀ ହେନ୍ତା କାଇଁ କାହିଁ ଲାଗିବ ଏଇଟା କାଣା ସିଷ୍ଟମ ଗୋଟେ ଆଗରୁ ଥିଲା କାହିଁ ନା ହେଇଛେ ଏଇଟା ଅଛି ନିଜେ କାହିଁ ଲାଗି ରିଲ୍ସ ଗୋଟେ ଅଲଗା ମଜା ଅଛେ ଆଉ ପଢ଼ାରେ ବି ଅଲଗା ମଜା ଅଛେ ମଜାଟା କାଣା ଟିକେ କୁହ ତ ଜାଣିବା ଟିକେ ମଜା ଏଇଟା କି ଦେଖ ରିଲ୍ସ ଯେତେବେଳେ ବନାବ ଛାଡ଼ବ ଲୋକ ଦେଖିବେ ଲାଇକ୍ କରିବେ କମେଣ୍ଟ କରିବେ ଆଉ ବୁଢ଼ା ସାଙ୍ଗମାନେ ବନଛନ୍ ଲୋକ ଚିହ୍ନିବେ ଆଉ ଟିକେ ଲୋକ ତୁମକୁ ଚିହ୍ନିଲା ପରେ ଟିକେ ଭଲ ନା ଲାଗେ ଯେନ୍ତା ହେଲେ ବି ରିଲ୍ସ କରିବା ପରେ କ'ଣ କ'ଣ ସବୁ ଫାଇଦା ହେଇଛି ଲୋକ ତ ଚିହ୍ନିଲେ ପହିଲା କଥା ଆଉ ଲୋକ ପ୍ରଶଂସା କଲେ ସବୁଠୁ ଭଲ କଥା ସେଇଟା ଗୋଟେ ଆଉ ସବୁଠୁ ବଡ଼ କଥା ମୋତେ ଯେନ୍ତା ଲାଗ୍ସି କି ଆକ୍ଚୁଆଲି ମୁଁ କିଛି ଗୋଟେ କଲି ବିକଜ ଯେନ୍ମାନେ ଡିପ୍ରେସନ୍ରେ ଥିସନ୍ ସ୍ୟାଡ଼ ଥିସନ୍ ସେମାନେ ଆମର ଭିଡ଼ିଓ ଦେଖିକି ଖୁସ୍ ହେସନ୍ ଖୁସ୍ ହେସନ୍ ଆଉ ମେସେଜ୍ କରୁଛନ୍ କି ଆମେ ତୁମର ଗୋଟେ ଭିଡ଼ିଓ ଦେଖିଲୁ ଆମକୁ ସ୍ମାଇଲ୍ ଟିକେ ରିଲାକ୍ସ ହେଲୁ ରିଲାକ୍ସ ହେଲୁ ତ ହେତାନୁ ବଡ଼ ଜିନିଷ କିଛି ନୁହେଁ ସେମାନେ ଯଦି ଗୋଟେ ଦୁଃଖୀ ଲୋକ ଯଦି ମୋର ଗୋଟେ ଭିଡ଼ିଓ ହସେ ପାରୁଛେ ତ ବହୁତ ଭଲ କଥା ରିଲ୍ସ କରିବା ଦ୍ୱାରା କେବେ କିଛି ଲସ୍ ହେଇଛି ହଁ ଲସ୍ ହେଇଛି କ'ଣ ଲସ୍ ହେଇଛି ରିଲ୍ସ କଲେ ତ ସବୁଠୁ ବଡ଼ ଲସ୍ ହେଉଛି ଫୋନ୍ରେ ଚାର୍ଜ ସରିଯାଏ କେଉଁଠି ଗୋଟେ ଯାଇଥିବ ସେଠି ରିଲ୍ସ ବନିବ ଚାର୍ଜ ଖତ ଆଚ୍ଛା ଏଇଟା ଗୋଟେ ଲସ୍ ସେଇଟା ଗୋଟେ ବଡ଼ ଲସ୍ ଆଉ ସେମିତି କିଛି ବଡ଼ ଲସ୍ ହେଇନି ମୋର ତମେ ଏଇ ଯେଉଁ କମେଡ଼ିଟା ବର୍ତ୍ତମାନ ଷ୍ଟାର୍ଟ କଲନି ଆଉ ଟିକେ ପରେ ମୁଁ ଅଲଗା ପ୍ରକାର ଧୋଇବି ତା ପାଇଁ ଟିକେ ସମ୍ଭାଳିବ ଚାଲିବ ଆଉ କ'ଣ ଲସ୍ ଅଛି ନା ଏଇ ଚାର୍ଜ ସରିଲେ ଏଇଟା ଗୋଟେ ଲସ୍ ହଁ ଚାର୍ଜ ସରିଯାଏ ସେଇଟା ଗୋଟେ ଲସ୍ ଅଛି ଆଉ ସେମିତି କିଛି ବଡ଼ ଲସ୍ ନାହିଁ ଆଉ ବଡ଼ ଲସ୍ କାହିଁ ଯଦି ଚାର୍ଜ ସରିଲେ ତୁମେ ସାଙ୍ଗରେ ପାୱାର ବ୍ୟାଙ୍କ ନେଇକି ଯାଅ ନା ପାୱାର ବ୍ୟାଙ୍କ କିଣିବା କଥା ମୋ ପାଖରେ ପାୱାର ବ୍ୟାଙ୍କ ନାହିଁ କିଣିବା କଥା କାହିଁ ଯଦି ଯେମିତି ମାନେ ରିଲ୍ସ ମାତିକି ଅଛ ନାହିଁ ଯେମିତି ଏଇ ଟିକେ ପୂର୍ବରୁ କହୁଥିଲା ଯେ ପାଠପଢ଼ାରେ ବରଂ ଟିକେ ଲେଟ୍ ହେଲେ କି ଇଏ ଫେଲ୍ ହେଲେ ଚଳିଯିବ କିନ୍ତୁ ରିଲ୍ସଟା ଜରୁରୀ ଯଦି ରିଲ୍ସଟା ଜରୁରୀ ତାହେଲେ ତାର ଯେଉଁ ଜିନିଷଟା ଦରକାର ତମେ କେମିତି କ୍ୟାରି କରୁନ ମୋ ପାଖରେ ବ୍ୟାକ୍ଅପ୍ ଥାଏ ପାଞ୍ଚଟା ଭିଡ଼ିଓ ମୁଁ ଅଲରେଡ଼ି ପାଖରେ ମୋର ବ୍ୟାକ୍ଅପ୍ ଥାଏ ବଟ୍ କ'ଣ ହୁଏ ନା ଅଚାନକ ସିଚୁଏସନ୍ ଗୋଟେ କ୍ରିଏଟ୍ ହେଇଯାଏ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆସିଯାଏ ସେଟା ପୋଷ୍ଟ କଲା ସେଟା କ୍ରିଏଟ୍ ଆଇ ମିନ୍ ସେଟା ସୁଟ୍ କଲା ଭିତରେ ଚାର୍ଜ କରିଥାଉ ସେ ଯାହା ହେବ ବଢ଼ିଆ ଭଲ ଭଲ ରିଲ୍ସ କରୁଛୁ ଆମେ ଆଇଡ଼ି ଦେଖୁଛୁ ଆମେ ଲୋକେଶ ବର୍ତ୍ତମାନ ତୁମର କିଛିଟା ରିଲ୍ସ ଆମେ ସିଲେକ୍ଟ କରି ରଖିଛୁ ଆଚ୍ଛା କେମିତି କ'ଣ ବନଉଛ ସବୁ ହଁ ଯିବା ଟିକେ ତୁମ ରିଲ୍ସ ଦେଖିବା ଚାଲ ଯେଉଁଠି ଭୁଲ ଭାଲ ଥିବ ଏମିତି କେଞ୍ଚି ବି ଅଜାଗାରେ ପୁରା ପଡ଼ିବ ଦେଖିବା ସ୍କୁଲ ଯାଇଥିଲି ଆଟେଣ୍ଡାନ୍ସ ନିଆ ହଉଥିଲା ଟିକେ ଟିକେ ଝୁମରୁଥିନି ଟିକେ ଟିକେ ନ ଆଉ ଲୋକେଶ ବୋଇଲେ ପ୍ରେଜେଣ୍ଟ ମ୍ୟାମ୍ କହିବାର ଜାଗାରେ ପ୍ରେଗନେଣ୍ଟ ମ୍ୟାମ୍ କହିନେଲି କେଦିଦେଲେ ସ୍କୁଲ ଲୋକେଶ ମୁଁ ତ ଟିକେ ଟିକେ ବୁଝିପାରୁଛି କିନ୍ତୁ ଟିକେ ଆମକୁ ସମ୍ପୂର୍ଣ୍ଣ ଓଡ଼ିଆ ଟିକେ ବୁଝେଇଦେବ ମାନେଟା କ'ଣ ଆଚ୍ଛା ଏଇ ରିଲ୍ସର ମାନେ ହେଉଛି ମୁଁ ସ୍କୁଲ ଯାଇଥିଲି ହଁ ଆଉ ମୁଁ ଶୋଇପଡ଼ିଥିଲି ହଁ ପ୍ରେଜେନ୍ସ ଯେଉଁ ଆଟେଣ୍ଡାନ୍ସ ନିଅନ୍ତିନି କି ହଁ ତ ସେମିତି ଆଟେଣ୍ଡାନ୍ସ ପାଇଁ ମ୍ୟାମ୍ ଆସିଲେ ଆଉ ମୋ ନାଁ କହିଲେ ମୁଁ ନିଦରେ ଥିଲି ପ୍ରେଜେଣ୍ଟ ମ୍ୟାମ୍ କହିବାର ଥିଲା ମୁଁ ପ୍ରେଗନେଣ୍ଟ ମ୍ୟାମ୍ କହିଦେଲି ଏତ ବହୁତ ବଡ଼ ଭୁଲ ଭଲ ହେଇଗଲା ବହୁତ ମାରିଲି ଯେ ଯେଉଁ କହିଛ ଝୁମୁରି କ'ଣ କହିଲେ ସେଇଟା ଥିଲା ତୁମ ଲାଙ୍ଗୁଏଜ୍ଟା ହଁ ଶୋଇ ପଡ଼ିଥିନି ବୋଲେ ପ୍ରେଜେଣ୍ଟ ମ୍ୟାମ୍ କହିବା ଜାଗାରେ ପ୍ରେଗନେଣ୍ଟ ମ୍ୟାମ୍ କାହିଁ ତୁମେ କ'ଣ ତା ପୂର୍ବ ଦିନ ରାତିରେ ଶୋଇନଥିଲ ଶୋଇଥିଲି କିନ୍ତୁ କାରଣ ନାଇଁ ସେ ସବଜେକ୍ଟଟା ବୋରିଂ ସବଜେକ୍ଟ ଥିଲା ନା ତାହେଲେ ପାଠ ପଢ଼ିବା ତୁମେ ଯାଉନି ସ୍କୁଲ ଯାଉଛ କାହିଁକି ତା ଛାଡ଼ିଦେଲି ନା ଛାଡ଼ିଦେଲ ସେ ସମୟରେ ଯିବାର ନଥିଲା ଯଦି ନିଦ ଲାଗୁଛି ପାଠ ପଢ଼ିବା ନଥିଲା ସ୍କୁଲକୁ ଯିବାର ନଥିଲା ତୁମେ ପ୍ରେଜେଣ୍ଟ ମ୍ୟାମ୍ ଜାଗାରେ ଯଦି ପ୍ରେଗନେଣ୍ଟ ମ୍ୟାମ୍ କହିଛି ଯିଏ ନାହିଁ ସିଏ ତ କୁଟିବ ମୁଁ ତ ଭୟ ଛେଚିଥାନ୍ତି ଚାଲିବ ତାହେଲେ ଏଇଟା ତୁମର ମିଷ୍ଟେକ୍ ଥିଲା ନା ଗୋଟେ ମିଷ୍ଟେକ୍ ଥିଲା ସେଇଟା କିଛି ଟେନସନ୍ ନାହିଁ ଭୁଲ ସଫଳତାର ମାର୍ଗ ମୁଁ ବି ଶିଖିଲି ନା ଭୁଲ ସଫଳତାର ମାର୍ଗ ଯେତେବେଳେ ପବ୍ଲିକ ମାନେ ବେଡ଼ିକି କୁଟିବେ ସେତେବେଳେ ସଫଳତାର ମାର୍ଗ ନୁହଁ ବିଫଳତାର ମାର୍ଗ ବି ଦେଖାଯିବନି ପୁରା ଅନ୍ଧାର ଦେଖାଯିବ ଚଲିବ ଆଗାମୀ ଦିନ ରିଲ୍ସ କଲା ଟିକେ ଧ୍ୟାନ ରଖିବ ଧ୍ୟାନ ରଖିବ ନିଶ୍ଚୟ ନିଶ୍ଚୟ ଯିବା ଗୋଟେ ରିଲ୍ସ ଲୋକ କହିସନ୍ ପୁଡ଼ିଆ ଗୋଟେ ଏନ୍ତା ଚିଷ୍ଟି ଯେନ୍ଟା ଲୋକକେ ବଞ୍ଚବାର ଶିଖେଇ ଦେସି ଆରେ ଏଇଟା ତ ଲୋକର ଭାବନା ହେ ପୁଡ଼ିଆ ପାଞ୍ଚ ଟଙ୍କା ପଡ଼ସି ହେଲେ ଭିତରୁ ଭିତରୁ ଦାତ କେ କୁହେଇ ଦେସି ଭାଙ୍ଗେଇ ଦେଲୁ ତ ଲୋକେଶ ମୁଁ ଟିକେ ଟିକେ ଅବଶ୍ୟ ବୁଝିପାରିଲି ଯେ ମୋତେ ଆଉଥରେ କିନ୍ତୁ ଟିକେ ଓଡ଼ିଆରେ ବୁଝେଇ ଦିଅ ଆଚ୍ଛା ସେ ରିଲ୍ସ ମୁଁ କହିଛି କି ଲୋକମାନେ କହନ୍ତି ନା କି ଟିକେ ବୋର୍ ହେଇଗଲେ ୟା ଫିର୍ କେଉଁଠି ଜାଗାରେ ଥିବେ ତ ଗୁଟ୍କା ଖାଇଦିଅନ୍ତି
ପୁଚପୁଚ ସବୁଆଡେ ଥୁକ ସମସ୍ତେ ତ ନୁହଁ କିଛି ଲୋକ ଖାଆନ୍ତି କିଛି ଲୋକ ତୁମକୁ କାହାର କ'ଣ ସଉକ ଥାଏ ହଁ ତ ସେଇଟା ମୁଁ ମେସେଜ୍ ଦେଇଛି କି ସେଇଟା ଖାଇଲେ କ'ଣ ନା ଦାନ୍ତଗୁଡ଼ା ଖରାପ ହେଇଯାଏ ଲାଲ ହେଇଯାଏ ସବୁ ଦାନ୍ତଗୁଡ଼ା ତ ମୁଁ ସେଇଟା କହୁଛି କି ସେଇଟା 5 ଟଙ୍କା ପଡ଼େ ଯେଉଁ ଲାଇନ୍ ଗୁଡ଼ା ତୁମେ ସମ୍ବଲପୁରୀ ଲାଙ୍ଗୁଏଜ୍ରେ କହୁଛ ସେ ଲାଇନ୍ଟା ଉଠିଲା ଓଡ଼ିଆରେ ଆମକୁ କୁହ ଲୋକ ଭାବନ୍ତି ପୋଡ଼ିଆ ଗୋଟେ ଏମିତି ଜିନିଷ ଯେ ତାଙ୍କୁ ବଞ୍ଚିବା ଶିଖାଇ ଦିଏ ଶିଖାଇ ଦିଏ ବା ଟାଇମ୍ ପାସ୍ ହେଇଯାଏ ହଁ ବଞ୍ଚିବା ଶିଖାଇ ଦିଏ ବଟ୍ ସେମାନେ ଜାଣିନାହାନ୍ତି ଏଇଟା 5 ଟଙ୍କା ପଡ଼େ ବଟ୍ ମଣିଷକୁ ଖାଇଦିଏ ଦାନ୍ତ ମଣିଷକୁ ଖାଇ କ୍ୟାନ୍ସରକୁ ମଣିଷ ଗତି କରେ ବଢ଼ିଆ ବଢ଼ିଆ ମେସେଜଟା ଦେଇଛ ମୋତେ ଭଲ ଲାଗିଲା ରିଲ୍ସ କିନ୍ତୁ ଆ ଭିତରେ ଟିକେ ଛୋଟ ମୋଟ ମିଷ୍ଟେକ୍ ଅଛି ମୁଁ ଟିକେ ମନେ ପକେଇଦେବି ଆଚ୍ଛା ଆଚ୍ଛା କେଉଁ ଜାଗାରେ ବସିଛ ତୁମେ ଏ ଗୋଟେ କୂଅ ଉପରେ ବସିଛି ସେଇଟା ମାନେ ଜରୁରୀ ରିସ୍କ ନା ରିସ୍କ ନାହିଁ ରିସ୍କ ଜିରୋ ଅଛି ନା ଭାଇ କେମିତି ରିସ୍କ ପୁରା ଉପରକୁ ମାଟି ପୁରା ଭରି ଦେଇଛନ୍ତି ସେଠି ପାଣି ଖାଲ ହିଁ ନାହିଁ ସେଠି ଆମେ କେମିତି ଜାଣିବୁ ଲୋକ କେମିତି ଜାଣିବେ ହଁ ହଁ ସେଇଟା ତ ଠିକ୍ କହିଲ ସେଥିରେ ଆଉ ଗୋଟେ ପୁରା କ୍ଲୋଜ୍ ସଟ୍ରେ ପକେଇଛ ସେ ଯେଉଁ ପୁଡ଼ିଆଟା ତୁମେ ଧରିଛ ପୁରା ଏମିତି ଦେଖିଦେବେ ମାନେ ସେ କମ୍ପାନୀ ସହିତ ଶତ୍ରୁତା ଥିଲା ନା ତା ପ୍ରମୋସନ୍ କରୁଥିଲ କମ୍ପାନୀ ସହିତ କିଛି ନଥିଲା ଗୋଟେ ଦେଖେଇଦେଲି ତା କମ୍ପାନୀ ପୁଡ଼ିଆଟା ନେଇକି ଦେଖେଇ କହିଛ ନା ଯେ ଲୋକ ଭାବନ୍ତି ପୁଡ଼ିଆ ଖାଇଲେ ଟାଇମ୍ ପାସ୍ ହୁଏ କିନ୍ତୁ ମାନେ ପାଟି ଖାଇଯିବେ ସେଇଟା ଲୋକ ମୃତ୍ୟୁବରଣ ଶିକାର ହୁଅନ୍ତି ତାମାନେ ସେ କମ୍ପାନୀ ସହିତ ତୁମ ଦୁଶ୍ମନ ଥିଲା ମାନେ ମାଗିଥିଲେ ତାକୁ କିଛି ପ୍ରମୋସନ୍ ଫ୍ରମୋସନ୍ କରିବା ମାଲ୍ ପାଣି ଦେଇନଥିଲା ସେମିତି କିଛି ନାହିଁ ଜଷ୍ଟ ଗୋଟେ ଭାଇବ୍ ମିଶିବ ବୋଲି ସେ ଭିଡ଼ିଓରେ ସେ ପୁଡ଼ିଆଟା ଭାଇବ୍ ମିଶିବ ବୋଲି ତା ପୁଡ଼ିଆଟା ତା କମ୍ପାନୀ ବର୍ତ୍ତମାନ ବର୍ବାଦ ନା ନାହିଁ ହଁ ବର୍ବାଦ ତାମାନେ ଜାଣିଛନ୍ତି ତାକୁ ଚିତା କାଟୁଛ ତୁମେ ତା କମ୍ପାନୀ ବୁଡ଼ିବାକୁ ଲାଗିଛ ଏ ସେମିତି କିଛି ନାହିଁ ଭାଇ ଯିବା ଆଉ ଗୋଟେ ରିଲ୍ସ ଦେଖିବା ଆମେ କ'ଣ ଶିଖିଲେ ଏ ରିଲ୍ସରୁ ଆମେ ବହୁତ କିଛି ଶିଖିଲେ କ'ଣ ସାଙ୍ଗ କେମିତି ଭଲ ସାଙ୍ଗ ନା ଖରାପ ସାଙ୍ଗ ମାନେ ଝାଡ଼ା ଗଲାବେଳେ ଯିଏ ଅଧଘଣ୍ଟା ଜଗିବ ସିଏ ହେଉଛି ପ୍ରକୃତ ସାଙ୍ଗ ଯଦି ଖରା ମାସରେ ବାହାରେ ଯଦି ଅଧଘଣ୍ଟା ଯଦି ଟୋକା ଯଦି ତୁମକୁ ଜଗୁଛି ଖାଲି ହଗିବି ଯାଇଥିଲେ ବୋଲି ତ ଆଉ ବେଷ୍ଟ କ'ଣ ଭାଇ ତାଠୁ ଭଲ ସାଙ୍ଗ କ'ଣ ଆଇଡ଼ିଆ ତମେ ତାପରେ ତମେ ଯେଉଁ କହୁଛ ଯେଉଁ କଥାବାର୍ତ୍ତା ଟିକେ ସମ୍ବଲପୁରୀ ଲାଙ୍ଗୁଏଜ୍ ଦେଇଛ ଟିକେ ଯେଉଁ ଭଙ୍ଗା ଅଧା ଖଣ୍ଡିଆ ହିନ୍ଦୀ ଦେଇଛ ଇଆ ତ ପୁରା ହିନ୍ଦୀ କହିପାରିଥାନ୍ତି ଇଆ ତ ପୁରା ସମ୍ବଲପୁରୀ ଲାଙ୍ଗୁଏଜ୍ କହିଥାନ୍ତା ଅଧା ଦୁର୍ଘଟିଆ ହିନ୍ଦୀ ତ ସେଇଟା ମୋର ଚଏସ୍ ମୋତେ ଭଲ ଲାଗିଲା ସେଥିପାଇଁ ତମ ଚଏସ୍ ଯାହା ନାହିଁ ସେୟା କରିଦେବ ଯଦି ତମ ଚଏସ୍ ଯାହା ନାହିଁ ସେୟା କରିବ ଭାଇ ତମେ ପୋଷ୍ଟ କରନି ସୋସିଆଲ ମିଡ଼ିଆରେ ନାଇଁ ନାଇଁ ମୋର ଇଚ୍ଛା ଅଛି ନା ପୋଷ୍ଟ ନାଇଁ ତମ ଇଚ୍ଛା ତମେ କେମିତି ମାନେ ପୋଷ୍ଟ କରିଦେବ ତାପରେ ତ ଲୋକ ମା ଭଉଣୀ ବକିବେ ମୁଁ ଡିଲିଟ୍ କରିଦେବି ହଁ ଭାଇ ତା ଲାଭଟା କ'ଣ ହେଲା ତାମାନେ ତମ କହିବା ମତଲବ ମୁଁ ଯାହା ନାହିଁ ସେୟା କରିବି ପୋଷ୍ଟ କରି ଲୋକ ମୋତେ ବକନ୍ତୁ ତାପରେ ମୁଁ ଡିଲିଟ୍ କରିବି କମେଣ୍ଟ ଅଫ୍ କରିଦେବି ବକି ପାରିବେନି ଆଉ କମେଣ୍ଟ ଅଫ୍ କମେଣ୍ଟ ଅଫ୍ କଲେ କ'ଣ ହେବ ରାସ୍ତାଘାଟରେ ଲୋକ ଯେତେବେଳେ ଦେଖିବେ ତାପରେ ବକିଆ ଷ୍ଟାର୍ଟ କରିବ ଶୁଣିବିନି ମୁଁ ଇଗ୍ନୋର କରିଦେବି ତାହେଲେ ତମେ ତ ଗୋଟେ ଅଲଗା ଦୁନିଆର ମଣିଷ ହେଇଯିବ ଏ ଭିଡ଼ିଓ କ'ଣ କ'ଣ ତମେ ଶିଖେଇଛ କହିଲେ ଟୋଟାଲ ସବୁଟା ଭୁଲ ଭାଇ ଜିନିଷ ଶିଖେଇଛ କେମିତି ମାନେ ତମେ କେବଳ ତା ମାନେ ତମେ ଲୋକଙ୍କୁ ଏହା କହୁଛ କେବଳ ଭଙ୍ଗା ଘର ଦେଖି ଝାଡ଼ା ଯାଅ ଅଧଘଣ୍ଟା ଲେଖାଏ ଭାଇ ସେ ଘରେ କିଏ ରହନ୍ତିନି ଭଙ୍ଗା ଘରଟା ୟୁଜ୍ ହୁଏନି ହଁ ସେଠି ଯିଏ କରିବି ୟା ପୂର୍ବରୁ ବି କହିଛି ସୋସିଆଲ ମିଡ଼ିଆରେ ଯିଏ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି ବା ଓନ୍ ଭଏସ୍ କ୍ରିଏଟର ଅଛନ୍ତି ସେ ଯାହା କରନ୍ତୁ ଭାବିଚିନ୍ତି କରନ୍ତୁ ସେ କଥାଟା କିଛି ମାତ୍ରାରେ ଲୋକଙ୍କ ଉପରେ ପ୍ରଭାବ ପକାଏ ତାମାନେ ତମେ ଏ ରିଲ୍ସରେ ଏହା କହୁଛ ଯେ ଭଙ୍ଗା ଘର ଦେଖି ଅଧଘଣ୍ଟା ଲେଖାଏ ଝାଡ଼ା ଯାଅ ଆଉ ଅଧଘଣ୍ଟା ଲେଖେ ଯେଉଁ ସାଙ୍ଗ ଝାଡ଼ା ଗଲା ଜଗି ବସି ସିଏ ହେଉଛି ପ୍ରକୃତ ସାଙ୍ଗ ଖରାରେ ଖରାରେ ତାପରେ ଯାହା ତ କଲ ପୁଣି ସେ ସାଙ୍ଗଟା ଆହୁରି ବେଜିତ କରିଥିବ ଯେ କାଳିଆ ହେଲା କ'ଣ ହେଲା ସେ ସାଙ୍ଗ ମୁଁ ମିଛ କହିଛି କାଲା ନାଇଁ କି ତାମାନେ ତମେ କହିବା ମତଲବ ତମେ ଏଇଭଳିଆ ସବୁ ସାଙ୍ଗସାଥି ଯେଉଁମାନେ ଥିବ ଏଇଭଳିଆ ବେଜିତ କର ବେଜିତ ସୁନିଶ୍ଚିତ ଭାଇ ମାନେ ତମେ ଲୋକଙ୍କୁ ଏହା ଶିଖୁଛ ସାଙ୍ଗଙ୍କ ଭିତରେ ସବୁ ସେ ସବୁ ଚଲେ ନା ସେ ଯାହା ବି ଭଲ ଭଲ ରିଲ୍ସ କରୁଛ ମୁଁ ଟିକେ ଅଖାଡ଼ ଲୋକଟା ମୁଁ କହୁ ଟିକେ ବହୁତ କିଛି କହିଦିଏ ଚଲିବ ଚଲିବ ଯାହା ବି କିନ୍ତୁ ବଢ଼ିଆ ବଢ଼ିଆ ରିଲ୍ସ କରୁଛ ବହୁତ ଭଲ ଲାଗିଲା ବର୍ତ୍ତମାନ ଆମ ସାଙ୍ଗରେ 2 ଜଣ ଯାକ ଅଛନ୍ତି ଲୋକେଶ ଏଲକେ ଆଣ୍ଡ ଅନୁଗୁଳ ଟୋକା ସିପୁ ସିପୁ ଆଉ ଲୋକେଶ କେମିତି ଲାଗୁଛି ଭଲ ଲାଗୁଛି ଭଲ ଲାଗୁଛି ଟିକେ ଜଳୁଛି ପଡ଼ୁଛି ଟିକେ ଜଳୁଛି ପଡ଼ୁଛି ମଲମ ଦରକାର ସେତେ ପୁରା ନୁହଁ ଟିକେ ହବ କାରଣ ଆମେ ଯେଉଁ ଲାଇନ୍ରେ କାମ କରୁଛୁ ଟିକେ ଲୋକଙ୍କଠୁ କିଛି ଶୁଣିବାର ଅଛି କିଛି ଜିନିଷ ପାଇବା ପାଇଁ ହେଲେ ତ କିଛି ହରାଇବାକୁ ପଡ଼ିବ କିଛି ଭଲ ପାଇବା ପାଇଁ ହେଲେ କିଛି ଜଣଙ୍କଠୁ କିଛି ଶୁଣିବାକୁ ପଡ଼ିବ ହଁ ତାହେଲେ ଆଡ଼ଜଷ୍ଟ କରିଦେବା ଆଡ଼ଜଷ୍ଟ କରିହେବ ସିପୁ ଆଉ ଲୋକେଶ ଆମେ ବର୍ତ୍ତମାନ ତମର କିଛି କମେଣ୍ଟ ସିଲେକ୍ଟ କରି ରଖିଛୁ ପବ୍ଲିକ କ'ଣ ସବୁ କମେଣ୍ଟ ଦେଇଛନ୍ତି ବାପରେ ଯିବା ଟିକେ କମେଣ୍ଟ ଦେଖିବା ଆଚ୍ଛା କାହାର ଫାଷ୍ଟ ଦେଖିବା ଲୋକେଶ ଭାଇର ହଉ ଚାଲ କର ହାର ମୈଦାନ ଫଟାଇ କିଛି ନାହିଁ କମେଣ୍ଟ ପଢ଼ ମୋତେ ଡର ଲାଗୁଛି ନା ଯିବା କମେଣ୍ଟ ଦେଖିବା ଲୋକେଶ ଓକେ ହେ ଦା ତମେ ଖତରା ଭିଡ଼ିଓ ବନାଉଛ କେତେ ବଢ଼ିଆ କମ୍ପ୍ଲିମେଣ୍ଟ ମାନେ ଦାଦା ତମେ କେତେ ବଢ଼ିଆ ଭିଡ଼ିଓ ବନ ଖତରା ପୁରା ସୁପର ଏକ ନମ୍ବର ଥ୍ୟାଙ୍କ ୟୁ ମୋର ଭାଇ ଯିଏ ବି କହିଛ ଆର ଅଧା ଲୋକ ଅଛନ୍ ଶୋଇ ନା କହିସନ୍ ଏନ୍ତା ଅଧଘଣ୍ଟା କାହିଁ ହବ ଏଇଟା କହିଛ ଏଇଟା କ'ଣ ଥିଲା କମେଣ୍ଟ ନା କମ୍ପ୍ଲିମେଣ୍ଟ ଥିଲା ତମ ପାଇଁ ଏଇଟା କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ଥିଲା ନା ହଁ ଆଉଥରେ ଥ୍ୟାଙ୍କ ୟୁ କୁହ ଥ୍ୟାଙ୍କ ୟୁ ମୋର ଭାଇ ଥ୍ୟାଙ୍କ ୟୁ ବର୍ତ୍ତମାନ ଯିବା ସିପୁ ତମର ଗୋଟେ କମେଣ୍ଟ ଦେଖ ଆଚ୍ଛା ଭାଇ ତମ ଅଣ୍ଡରୱେର୍ ଦେଖାଯାଉଛି ଟିକେ ଚାଦରକୁ ସମ୍ଭାଳ ନାଇଁ ନାଇଁ
ସେଇଟା କେଉଁଠି ସେଇଟା ଅଣ୍ଡର ୱାଲ୍ ହେଇନଥିବ ସେଇଟା ହାଫ୍ ପ୍ୟାଣ୍ଟଟା ହେଇଥିବ ମୁଁ ଦେଖିଥିଲି ବି ସେ କମେଣ୍ଟଟା ସେଇଟା ହାଫ୍ ପ୍ୟାଣ୍ଟଟା ଆମେ କ'ଣ କି କମେଡ଼ିଆନ୍ ମାନଙ୍କର ସେମିତି କିଛି ନଥାଏ ଆମେ ତମ କହିବା ମତଲବ କମେଡ଼ିଆନ୍ ମାନେ କ'ଣ ପୁରା ନଗଲା ନାଇଁ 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 ସେମିତି ନୁହଁ ଆମେ ଯେହେତୁ କମେଡ଼ି କରୁ ଆମେ ଲୁଙ୍ଗି ପିନ୍ଧିକି କରୁ ବେଳେ ବେଳେ ଏମିତି ବି ସିଚୁଏସନ୍ ହେଇଛି ଆମେ ପୁଷ୍ପା ଫିଲ୍ମ ଭଳିଆ ସାୟା ପିନ୍ଧିକି ବି କରିଛୁ ହେଲା ଠିକ୍ ଅଛି ସାୟା ପିନ୍ଧିବା ଠିକ୍ ଅଛି ଲୁଙ୍ଗି ପିନ୍ଧିବା ଠିକ୍ ଅଛି ଗାମୁଛା ପିନ୍ଧିବା ଠିକ୍ ଅଛି କିନ୍ତୁ ଚଢ଼ି ଦେଖିବା ଜରୁରୀ ସେଇଟା ପ୍ୟାଣ୍ଟଟା ସେଇଟା ପ୍ୟାଣ୍ଟ ଲକ ସେଇଟାକୁ ଟିକେ କ'ଣ ଦେଇ ଦେଖ ସେଇଟା ଯେହେତୁ ଭିତରେ ତମେ ଗୋଟେ ସର୍ଟ ପ୍ୟାଣ୍ଟ ବା ଛୋଟ ପ୍ୟାଣ୍ଟଟେ ପିନ୍ଧୁଛ ସି ଅନ୍ତବସ୍ତ୍ର ହେଇଗଲା ସେ ତ ଓଡ଼ିଆରେ ଗୋଟେ କଥା ଅଛି ବସ୍ତ୍ର ଅନ୍ତବସ୍ତ୍ର ଦୁଇଟା ଫରକ ନା ନାହିଁ କମେଡ଼ି କରିବା ଜାଗାରେ ଲୁଙ୍ଗି ପିନ୍ଧିବା ଠିକ୍ ଅଛି କମେଡ଼ି ଲାଗିବ ସାୟା ପିନ୍ଧିବା ବି କମେଡ଼ି ଲାଗିବ କିନ୍ତୁ ଅନ୍ତବସ୍ତ୍ର ଦେଖିବାଟା କ'ଣ କମେଡ଼ି ଏଟା ଲାଲ କଲର୍ ରିଜବାନ ଯୋଉ ଭାଇ ବି କମେଡ଼ି ଦେଇଛନ୍ତି ତାଙ୍କୁ ମୁଁ କହିବି ସରି ନାଇଁ ଏ ତାଙ୍କୁ କୁହ ଯେ ନାଇଁ ଭାଇ ନେକ୍ସଟ ଟାଇମ୍ କଲାବେଳେ ଠିକ୍ ଅଛି ସେ ଜିନିଷ ନେକ୍ସଟ ଭାଇ ଆମେ କଲାବେଳେ ନିହାତି ଭାବରେ ଦେଖିକି କରିବ ଧନ୍ୟବାଦ ଲୋକେଶ ପୁଣି ଦମ୍ପାଳି ପୁଣି ଗୋଟେ କମେଣ୍ଟ ଜଣେ ଡାଇରେକ୍ଟ ଲେଖିଛନ୍ତି ଛି ପୁଣି ବାନ୍ତିର ଇମୋଜି ଦେଇଛନ୍ତି କ'ଣ କହିବ ମାତି ବୁତା ହଉଥିବ କାଇଁ ସେ ବାନ୍ତି ବୁନ୍ତା ହଉଥିବ ଭିଡ଼ିଓ ଦେଖିଲା ପରେ ତାଙ୍କୁ ବାନ୍ତି ଲାଗିଯାଇଛି ଓହୋ କାଁ କରମି ଆଉ ଛି ଆ କହୁଛନ୍ତି ଆଜି ହଁ ସରି ମୋର ଭୁଲ ହେଇଗଲା କାଁ କହିପାରମି ଆନ୍ସର୍ ନାହିଁ ମୁଁ କହିଥିଲି ଆନ୍ସର୍ ନାହିଁ ଆନ୍ସର୍ ନାହିଁ ଇଏ କହିଥିଲି ଯଦି ଭିଡ଼ିଓଟି ଖରାପ ଲାଗିଥିବ ତାହେଲେ ଠିକ୍ ଅଛି ନେକ୍ସଟ ଟାଇମ୍ ଅଲଗା ମୋର ଭିଡ଼ିଓ ଅଛି ଦେଖ ଠିକ୍ ଅଛି ଯଦି ମୋର ଭିଡ଼ିଓ ଖରାପ ଲାଗିଲା ଏଇ ଭିଡ଼ିଓ ନାହିଁ ଦେଖ ଆଉ ଭଲ ଭଲ ଭିଡ଼ିଓ ଦେଖ ବହୁତ ଭଲ ଭଲ ଭିଡ଼ିଓ ସେଇଟା ଦେଖ ଏଇ ଭିଡ଼ିଓ ଛି କମେଣ୍ଟ କରୁଛ ଆରଥରେ ୱା ବୋଲି କରିଦେବ କରିବ ବାସ୍ ବଢ଼ିଆ ଥ୍ୟାଙ୍କ ୟୁ ଯିବା ଶିବୁ ତମର ଆଉ ଗୋଟେ କମେଣ୍ଟ ଆଜ୍ଞା ଭାଇ ଟିକେ ପାଣି ମିଶ ପୁରା ହାର୍ଡ଼ ହେଇଗଲା ନାଇଁ ନାଇଁ ମୋ କଥା ଗୁଡ଼ା ଟିକେ ହାର୍ଡ଼ ହାର୍ଡ଼ ମୋ କମେଡ଼ି ଡାଇଲଗ୍ କଥା ଗୁଡ଼ା ହାର୍ଡ଼ ଯେଉଁମାନେ ଦିହିକୁ ନେବା ଚଡ଼କି ଅଛି ଆଚ୍ଛା କାରଣ ଯାହା ଘଟେ ସେଇଟା ମୁଁ ଦେଖେ ମୁଁ ଆଗରୁ ବି କହିଛି ନେକ୍ସଟ ଆମ କଥା ବି ହେଇଥିଲା ତ ମୋର ଯେକୌଣସି ଭିଡ଼ିଓରେ ମୁଁ ଯାହା ଘଟୁଥାଏ ଦେଖାଏ ତ ଯାହାଦ୍ୱାରା ସେଇଟା ବାଜିଥିବ ତା ଦେହରେ ଟିକେ ଗଳିଯାଏ ଯିଏ କମେଡ଼ି ନେଲା ତା କମେଡ଼ି ଲାଗେ ଯିଏ କମେଡ଼ି ନେଲା କମେଡ଼ି ନେଲା ଧର ଯେଉଁ କିଏ ଗୋଟେ ବାପାଙ୍କୁ ପିଟୁଛି ମୁଁ ଭିଡ଼ିଓରେ ବାପାଙ୍କୁ ପିଟିଲା ଯିଏ ତାଙ୍କୁ ହଟ୍ କଲାବେଳେ ଗୋଟେ ମାନେ ମୁଁ କବିତା ଆକାରରେ ହଉ କିମ୍ବା ଯୌଥ ଆକାରରେ କମେଡ଼ିଟା ଦେଖିଲି ତେଣୁକରି ସେ ଜିନିଷଟା ତାଙ୍କୁ ଦେଖାଯିବନି ତେଣୁକରି ସେଇଟା ଟିକେ ଦେବେ ସେ କ'ଣ କହିବା ପାଇଁ ଚାହିଁବ ଆମେ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ ଭିଡ଼ିଓ ଦେଖ କମେଡ଼ି ମଜା ଭିଡ଼ିଓ ଦେଖ କମେଡ଼ି ଦେଖ ଏନ୍ଜୟ କର ମଜା ନିଅ ଆଉ ସେ ସବୁ ଜିନିଷ ଟିକେ ଆଡ଼ଜଷ୍ଟ କର ଆମେ ଆପଣମାନଙ୍କ ପାଇଁ ଆଡ଼ଜଷ୍ଟ କରୁଛୁ ଆପଣ ବି ଆମମାନଙ୍କ ପାଇଁ ବଢ଼ିଆ ଶିପୁ ଆଉ ଲୋକେଶ ବହୁତ ବହୁତ ଧନ୍ୟବାଦ ଆମ ରିଲ୍ସ ମ୍ୟାନିଆ ଶୋକୁ ଅତିଥି ଆସିଥିବାରୁ ରିଲ୍ସ ମ୍ୟାନିଆ ଆଉ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ତମମାନଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ଶିପୁ ଆଜ୍ଞା ଯାହା ଯେତିକି ମନ କଷ୍ଟ ହେଇଛି ଆଜ୍ଞା ଇଏ ଉପହାରଟା ପାଇକି ତାକୁ ଟିକେ ମ୍ୟାନେଜ୍ କରିଦେବ ଆଉ ଆଜ୍ଞା ଘରୁ ଗଲେ ମୋ କଥା ଟିକେ ମନେ ପକେଇବ ନିଶ୍ଚୟ ମ୍ୟୁଜିକ୍ କରିଛି ବୋଲି ନୁହଁ ଖୁସିରେ ଉପହାର ଦେଇଛି ବୋଲି ଅବଶ୍ୟ ମୁଁ ଦେଇନି ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମ୍ୟାନ ତରଫରୁ ଦିଆହେଲା ମୁଁ ହାତରୁକୁ ହାତକୁ ଦେଲି ନା ମୋ ହାତରୁ କହିଲି ଭଲ ଲୋକଟେ ତମେ କହିଲି ପରେ ହଁ ବାସ୍ ହଁ ନାଇଁ ଉପରେ ଭଲ ଲୋକଟେ ଭିତରେ ଗାଳି କରୁନ ତ ନାଇଁ ନାଇଁ ଭଲ ଲୋକଟେ ତମେ କହିଲ ନା ଯାଉ ବହୁତ ବହୁତ ଧନ୍ୟବାଦ ଆମ ସହିତ ଅତିଥି ଆସିଥିବାରୁ ଆପଣମାନେ ଦେଖିଲେ ଆଜି ଆମ ସହିତ ଦିଦି ଜଣେ ଥିଲେ ଲୋକେଶ ଏଲକେ ଆଉ ଜଣେ ଥିଲେ ଅନୁଗୁଳ ଟୋକା ଶିପୁ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶା ଜଣେ ଥିଲେ ଅନୁଗୁଳ ତାଳଚେର ଆଉ ଜଣେ ଥିଲେ ସମ୍ବଲପୁର ତାଙ୍କ ସହିତ କଥା ହେବ ବହୁତ ବଢ଼ିଆ ମଜା ଆସିଗଲା ଟିକେ ସମ୍ବଲପୁର ଲାଙ୍ଗୁଏଜ୍ ଟଚି ଥିଲା ଆଉ ଟିକେ ଅନୁଗୁଳ ତାଳଚେର ଲାଙ୍ଗୁଏଜ୍ ଟଚି ଥିଲା ଦୁଇ ଜଣ ଯାକ ବସିଲେ ତାଙ୍କ ସହିତ କଥା ହେଲା ତାଙ୍କ ରିଲ୍ସ ବି ଦେଖିଲେ ଆଉ ତାଙ୍କ ସହିତ ବହୁତ ସାରା ମଜାମସ୍ତି ବି କଲେ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସକୁ ରୋଷ୍ଟ ବି କଲେ ଟିକେ କେଞ୍ଚିଲା ଭଳିଆ ଲାଗିଲା ତ ଆଜି ପାଇଁ ତ ସମୟ ହେଇଯାଇଛି ନେଇଯିବା ଏଠି ବିଦା ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ଫ୍ରେଶ୍ ଦମଦାର ଏପିସୋଡ଼ରେ ସେତେବେଳେ ଯାଏ ରହୁଛୁ ନମସ୍କାର ଟାଟା ବାଏ ବାଏ